ଧନ୍ୟବାଦ ଦେବି ଆମର ଯୋଉ ଆଜି ସକାଳୁ ସମାଜ ପାଇଁ କିଛି କରିବାର ମାନସିକତା ନେଇ ପିଲାମାନଙ୍କୁ ଏବେଠାରୁ ସେଇ ଟ୍ରେଣ୍ଡରେ ଯୋଉ ପକେଇଛନ୍ତି, ଆମେ ତ ସମସ୍ତେ ସମାଜ ତିଆରି କରୁଥିବା ରାସ୍ତାରେ ଚାଲୁଛେ, ସମାଜ ତିଆରି କରୁଥିବା ମେଡିକାଲ ଇଞ୍ଜେକ୍ସନ ନଉଛେ, ଔଷଧ ଖାଉଛେ, ସମାଜ ତିଆରି କରୁଥିବା ସ୍କୁଲ କଲେଜରେ ପାଠ ପଢିଛେ, ସମାଜ ଦ୍ୱାରା ହେଇଥିବା ଗଛରୁ ଆମେ ସମସ୍ତେ ବାୟୁ ଏବଂ ପବନ ନଉଛେ, କିନ୍ତୁ ସମାଜ ଉଦ୍ଦେଶ୍ୟରେ ଆମେ ସମର୍ପିତ ଭାବନା ନେଇ କାର୍ଯ୍ୟକ୍ରମ କରିବା ବ୍ୟକ୍ତିତ୍ୱ କମ୍ ଥାନ୍ତି, ବିରଳ ଥାନ୍ତି। ଆଜି ପାର୍ଥ ସାର୍ଙ୍କୁ ଧନ୍ୟବାଦ ଦେବି, ଦୀର୍ଘ ତିନି ଚାରି ଦିନ ଧରିକିରି ଯୋଉ ପ୍ରସ୍ତୁତି କାର୍ଯ୍ୟକ୍ରମ କରିଛନ୍ତି, ଯୋଉ ପିଲାମାନଙ୍କୁ ସାଙ୍ଗରେ ଆଣିକିରି ଆଜି ଯୋଉ ସମଗ୍ର ନଗର ପରିକ୍ରମା କରି ଏ ଯୋଉ କରୋନା ଭୂତାଣୁ ଆଜି ସମଗ୍ର ବିଶ୍ୱକୁ ଆତଙ୍କିତ କରିଛି, ତାରି ଉପରେ ଗୋଟା ଲୋକମାନଙ୍କୁ ସଚେତନତା କରୁଛନ୍ତି। ଆମେ ସବୁ ଜାଣିଛେ ଭଲ ପାଣି ପିଇବା ରୋଗ ହେବ ନାହିଁ, କେତେ ଜଣ ପାଣି ସିଝେଇ ଫୁଟେଇ ଥଣ୍ଡା କରି ପିଉଛେ, କରୁନେ, ଯୋଉଠି ପାଉଛେ ସେଠି ପିଇ ଦଉଛେ। କେତେ ଜଣ ସ୍ୱଚ୍ଛ ପରିବେଶ ରଖୁଛେ, ଘର ଦ୍ୱାର ଦୋକାନ ବଜାର ରାସ୍ତା ଘାଟ ଆମେ ସଫା ରଖୁଛେ, ପରିବେଶକୁ ରଖୁନେ। କେତେ ଜଣ ଆମେ ବ୍ଲିଚିଂ ପକଉଛେ ରାସ୍ତାରେ ଘାଟରେ ସ୍ୱଚ୍ଛ ପରିବେଶ ଜାଗାରେ ମେଡିକାଲ ଯାଇ ସଫେଇ କରୁଛେ, କରୁନେ। କେତେ ଜଣ ଆମେ ଖାଦ୍ୟକୁ ବାସି ଖାଦ୍ୟକୁ ମଧ୍ୟ ଖାଉଛେ। ଏଇ ଯୋଉ କରୋନା ଭାଇରସଟି ବର୍ତ୍ତମାନ ଆସୁଛି, ଏ ପାଇଁ ସତର୍କତା ରହିବାକୁ ପଡିବ। ଆଉ ଆମେ ଯଦି କହିବା ଭଗବାନ ଆମକୁ ରକ୍ଷା କର, ଭଗବାନ କହି ନାହିଁ, ଆମେ ନିଜକୁ ନିଜେ ରକ୍ଷା କରିବାର ବେଳ ଆସିଯାଇଛି। ଯୋଉ ଚୀନ ଦେଶରୁ ଏ କରୋନା ଭାଇରସ ଯେ ଆସିଛି, ଗବେଷକ ମାନେ ବୈଜ୍ଞାନିକ ମାନେ ତାକୁ ସବୁ ଦେଖୁଛନ୍ତି ଯେ ପ୍ରକୃତରେ ଏଟା ଆସିବାର କାରଣ ହଉଛି ସେଠାରେ ଲୋକମାନେ ସାପ, କଙ୍କଡ଼ା, ବେଙ୍ଗ, ବିଲୁଆ, ବାଘ, କୁକୁର, ମଇଁଷି ସବୁ କିଛି ଖାଉଛନ୍ତି। କୁକୁର ଠାରୁ, ସାପ ଠାରୁ, ବିଷଧର ସର୍ପ ଠାରୁ ସବୁ କିଛି ଖାଦ୍ୟ ଖାଉଛନ୍ତି, ଖାଦ୍ୟରେ ତାଳମେଳ ରଖୁନାହାନ୍ତି। ପୂର୍ବରୁ ଟିକେ ପୂର୍ବରୁ ଆମର ତ୍ରିପାଠୀ ବାବୁ କହୁଥିଲେ ଶାକାହାରୀ ହବା, ଶାକାହାରୀ ନହେଲେ ଚଳିବ, କିନ୍ତୁ ଅତପକ୍ଷେ ଯୋଉ କୋଉ ଖାଦ୍ୟ ଗୁଡା ଖାଇବାନି, ଯୋଉ ଖାଦ୍ୟରେ ଖାଇଲେ ମଣିଷ ବଞ୍ଚିବ, ଭଲରେ ବଞ୍ଚିବ ସେ କଥା ନ କରି ଆଉ ଆକ୍ରାନ୍ତ କରାଉଛେ। ସେଠିକାର ଡାକ୍ତର ମାନେ ମଧ୍ୟ ଆକ୍ରାନ୍ତ ହେଇଗଲେଣି, ସେଠିକାର ମେଡିକାଲରେ ରୋଗୀଙ୍କ ପାଇଁ ବେଡ୍ ନାହିଁ। କାଲି ଦେଖୁଥିଲି ସେଠି ଆପଣଙ୍କର ଯୋଉ ପିଲାମାନଙ୍କ ଠାରୁ ବାପାକୁ ଅଲଗା ହୋଟେଲ ରଖାଯାଉଛି, କାହାରିକି କୋଉଠି ଛଡା ଯାଉ ନାହିଁ, ସବୁ ସ୍କୁଲ କଲେଜ ବନ୍ଦ, ଲୋକ ପରିବାର ଘର ଭିତରେ ପଶୁଛନ୍ତି, ଏସବୁ ପରିବେଶ ପରିସ୍ଥିତି ପାଇଁ ହେଇଛି ଆଜି। ତେଣୁ ଆମେ ଏଥିପାଇଁ ନିଜେ ସଚେତନ କରିବା, ପରିବାରକୁ ସଚେତନ କରିବା, ଆମ ଗାଁ ପରିବେଶକୁ ଠିକ ରଖିବା, ସହର ପରିବେଶକୁ ଠିକ ରଖିବା। ତେଣୁ ଆପଣ ତୁରନ୍ତ ଏ ଜାଗାରେ ଆପଣ ବର୍ତ୍ତମାନ ସମସ୍ତଙ୍କୁ ସଚେତନ କରନ୍ତୁ ପରସ୍ପରକୁ। ମହାତ୍ମା ଗାନ୍ଧୀ କହିଥିଲେ ଇଚ୍ ୱାନ୍ ଟିଚ୍ ୱାନ୍, ପ୍ରତ୍ୟେକ ଜଣକୁ ଶିକ୍ଷା ଦେବା। ଏଇ ଯୋଉ ପିଲାମାନେ ଆଜି ସକାଳୁ ଆସିଛନ୍ତି, ସମାଜ ପାଇଁ ସେମାନଙ୍କର କରିବାର ଯୋଉ କିଛି ମାନସିକତା ଅଛି, ଏଇମାନେ ଦିନେ ବଡ ମଣିଷ ହେବେ, ଭଲ ମଣିଷ ହେବେ। ଏଇ ବଡ ମଣିଷ କହିଲେ କେବଳ ଟଙ୍କାକୁ ବୁଝାଏ ନା, ଭଲ ମଣିଷ କହିଲେ କେବଳ ଆଦର୍ଶକୁ ବୁଝାଏ ନା, ସବୁଥିରେ କଥାରେ, କର୍ମରେ, କାର୍ଯ୍ୟରେ ସବୁଥିରେ ଜଣେ ଭଲ ମଣିଷ ହେଇପାରିଲେ
ভাবে ভাল জায়গায় পৌঁছে পাব, সমাজের উন্নতি হব এবং পিলা পরিবার সমস্ত উন্নতি হব। এই পিলা মানুষ মু ডাকুছি প্রভু বলদেব জু আঙ্কু আশীর্বাদ করন্তু, যে মানে আজি এখানে পার্থ স্যারঙ্কু ডাকরারে একত্রিত হইছন্তি, সমস্তে সুস্থ দীর্ঘ নিরাময় জীবন যাপন করন্তু। এতিকি ধন্যবাদ দেই মু মোর বক্তব্য রাখুছি। স্বাগত মনোরঞ্জন বন্ধু আপনি বাবু অনুরোধ করবি, গোটি সুস্থ মানুষটাকে যদি কৌটি কোনো ভুল হয়ে যায় মতো ক্ষমা করিদেবে। ধন্যবাদ ধন্যবাদ সরকার আমি গ্রহণ করি। স্যার এই যে সচেতনতা বার্তা আপনার দৌরান করোনা ভাইরস যে আসিছে সেটা কম কে বিষয় কাহকু সচেতনতা করা চাহিদা এটি সাধারণত এই যে করোনা ভাইরসটা বর্তমানে সমগ্র বিশ্বকে আতঙ্কিত করেছি, চীন দেশর এটা উৎপত্তি হয়েছি এবং শতাধিক লক্ষাধিক লোক তা আক্রান্ত হলেনি, মলেনি মধ্যে হাজার হাজার লোক। এই ভারতবর্ষরে মধ্যে কিছু করোনা ভাইরস ব্যক্তি দুই চারজন মধ্যে আতঙ্কিত হয়ে তেমন এটি আমি সচেতনতা করছু লোক মানুষ। সাধারণত জনসাধারণ মানে সচেতন হবে কারণ পরিবেশ সুস্থ রাখবে, পানি পানীয় জলক ফুটাইকি পিবে এবং ভালো খাদ্য খাইবে, দোকান বজার পরিবেশ সবুজাঙ্করে আপনার ব্লিচিং পকাইবে, ফুটা পানি পিবে এবং সচেতনতা রইলে রোগর ভূতাণু এত শীঘ্র আক্রমণ করবে না।